Hello guys, welcome back to my another mini vlog. ତ ଏଠି ଦେଖିକି ଭାବୁଥିବେ କି ଏତେ ସାରା ଗିଫ୍ଟସ୍ ନେଇକି ମୁଁ କ'ଣ କରୁଛି। ଆକ୍ଚୁଆଲି ଏଇଟା ହେଉଛି ମୋର ରିସେପସନ୍ ଦିନର ନାଇଟ୍ ଭିଡ଼ିଓ। ପ୍ରୋଗ୍ରାମ୍ ସରିଲା ପରେ କିଛି ଗିଫ୍ଟସ୍ ଅନବକ୍ସ କରିକି ଦେଖୁଥିଲୁ। ତ ଏବେ ଯେଉଁ ଗିଫ୍ଟଟା ମୁଁ ଦେଖାଉଛି ନା, ତାଙ୍କ ସାଙ୍ଗ ପପୁଙ୍କର, ଯିଏକି ତାଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ଯିଏ ମୋତେ ଦେଇଥିଲେ ପାଉଁଜି ଆଉ ଗୋଡ଼ ମୁଦି। ଦେନ୍ ଏବେ ଯେଉଁଟା ଦେଖାଉଛି, ଦିବ୍ୟାଂଶୀ ପ୍ରଡକ୍ସନ୍, ମାନେ ମୁଁ ଯେଉଁଠି ଜବ୍ କରୁଥିଲି ସେଇଠୁ ଆସିଥିଲେ। ଯେହେତୁ ମ୍ୟାରେଜ୍ ପାଇଁ ଯାଇପାରିନଥିଲେ, ତ ରିସେପସନ୍ ପାଇଁ ଇନଭାଇଟ୍ କରିଥିଲି। ଦେନ୍ ରିସେପସନ୍ ପାଇଁ ଆସିଥିଲେ, ଚୁଡ଼ି, ସିଙ୍ଗାର ସବୁ ବହୁତ କିଛି ଦେଇଥିଲେ। ତାପରେ ଆଉ ଗୋଟେ ବି ଗିଫ୍ଟ ଦେଇଥିଲେ, ଯେଉଁଟା ଥିଲା ତା ଭିତରେ ଶାଢ଼ୀ, ଆଉ ସେଇଟା ବି ମୋତେ ବହୁତ ହି ପସନ୍ଦ ଆସିଲା। ଶାଢ଼ୀଟା ବହୁତ କ୍ୟୁଟ୍ କଲର୍ ହେଇଛି। ଦେନ୍ ତାପରେ ଏଇଟା କିଏ ଦେଇଥିଲେ ମୁଁ ଜାଣିନି, ତାଙ୍କ ନାମ ତ ଲେଖା ହେଇନଥିଲା। ଯିଏ ବି ହଉନା କାହିଁକି, ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ସେ ଗିଫ୍ଟ ଦେଇଥିଲେ। ଦେନ୍ ଏଇଟା ତାଙ୍କର ଆଉ ଜଣେ ସ୍କୁଲର କ୍ଲୋଜ୍ ଫ୍ରେଣ୍ଡସ୍ ସରୋଜ, ସିଏ ଦେଇଥିଲେ ଏ ଶାଢ଼ୀଟା। ହଁ, ମୋତେ ବହୁତ ହି ପସନ୍ଦ ଆସିଲା ଶାଢ଼ୀଟା। ଦେନ୍ ଏଇଟା କିଏ ଦେଇଥିଲେ ମୁଁ ଜାଣିନି ତାଙ୍କ ନାମଟା। ଯିଏ ବି ହେଇଥାନ୍ତୁ ନା କାହିଁକି ନା, ଆମର ବହୁତ ସାରା ଫଟୋକୁ କଲେକ୍ଟ କରିକି ଦେଖିଥିଲେ ପୁରା, ମାନେ ଏନଗେଜମେଣ୍ଟର ବି ଫଟୋ, ଦେନ୍ ଆମର ପ୍ରି ୱେଡ଼ିଙ୍ଗର ଫଟୋକୁ ନେଇକି କଲେକ୍ଟ କରିକି ବଢ଼ିଆ ସେ ଫ୍ରେମ୍ ବନେଇଥିଲେ। ଦେନ୍ ଏଇଟା କିଏ ଦେଇଥିଲେ ମୁଁ ଜାଣିନି, ବଟ୍ ମୁଁ ଏଇଟା ସିଓର ୟୁଜ୍ କରିବି ମୋ ଦିଅରଙ୍କ ବାହାଘରେ, ହଳଦୀ ବାଲା ଶାଢ଼ୀ। ଦେନ୍ ଆଉ ଜଣେ ଏଇଟା କିଏ ଗିଫ୍ଟ କରିଥିଲେ ମୁଁ ତାଙ୍କ ନାଁ ବି ଜାଣିନି। ସେ ଯିଏ ବି ହେଉଥାନ୍ତୁ ନା କାହିଁକି, ଆମ ଦୁଇ ଜଣଙ୍କର ଫଟୋ ବହୁତ ହି ପସନ୍ଦ ହେଲା। ସବୁଠୁ ବେଷ୍ଟ ଗିଫ୍ଟ ତ ମୋତେ ସେଇଟା ହିଁ ଲାଗିଥିଲା। ଦେନ୍ ଏଇଟା ଜଗନ୍ନାଥଙ୍କ ଗିଫ୍ଟ, ବହୁତ ବଢ଼ିଆ ଲାଗିଥିଲା। ତାଙ୍କର ନାଁ କ'ଣ ସେଥିରେ ଲେଖା ହେଇନଥିଲା।